ମୁଁ ବିଶ୍ୱ କଲ୍ୟାଣକାରୀ ଆତ୍ମା ଏହି ଭୌତିକ ଦେହରୁ ଅଲଗା ହୋଇ ଫରିସ୍ତା ସ୍ୱରୂପରେ ଆକାଶକୁ ଉଡ଼ି ଯାଉଛି। ମୁଁ ଉଡ଼ି ଉଡ଼ି ବିଶ୍ୱ ଗ୍ଲୋବ୍ର ଉପରେ ବସି ଯାଉଅଛି। ବାବାଙ୍କର ମିଠା ମିଠା ଶବ୍ଦ ମୋ କାନରେ ଗୁଞ୍ଜରିତ ହେଉଛି। ପ୍ରିୟ ସନ୍ତାନ ମୋର, ଏ ବିଶ୍ୱର କୋଟି କୋଟି ଦୁଃଖୀ ଆତ୍ମାଙ୍କର ଦୁଃଖ ଦୂର କରିବା ପାଇଁ ତୁମେ ହିଁ ନିମିତ୍ତ। ବାବା ମୋତେ ଶାନ୍ତିର କିରଣରେ ଭରପୁର କରିଦେଉଛନ୍ତି। ଆଉ ମୋ ଠାରୁ ଶାନ୍ତିର ପ୍ରକମ୍ପନ ସାରା ଗ୍ଲୋବ୍ ତଥା ବିଶ୍ୱରେ ବିଚ୍ଛୁରିତ ହେଉଛି। ଶାନ୍ତି ପିପାସୀ ଆତ୍ମାମାନେ ଏ ପ୍ରକମ୍ପନରେ ଭରପୁର ହୋଇ ଶାନ୍ତିର ଅନୁଭବ କରୁଛନ୍ତି।